तुम दु जन ये बस कथबार्ता हुआ कायरार मोर टिके परे आसचु ओके आगे सी किछ कहंतु तापरे सी जहा पचारे मु उत्तर देवी ये झीटा ठीक ठाक अच्छे जे किंतु से आनी कथा पूरा अलग आह केते सुंदर सी ताकु चाहिले नजर हटेबो इच्छा होनी तार आखी दीटा को मानिबा को पड़ियो मते से कणी कणी चाहुतला देह सीती जाऊला मोर ओह मुझे भल न लगुले से कौन मत एमती चाह ए मधु बदल सागर प्रपोजालटा पक्का हो जाता कि छाड़ चिंता ना मधु को बाहरी किंतु प्रेम करी से सुंदरी को मत कौन किसी पचारू ना मत पसंद करूना ना कौन खाली बापा माँ कहले बोली प्रस्ताव राजी जदि से मना करदेवी तुम्हें एमती चुपचाप ना ना कथा को भल लगे ना ना मु भाविली आपण आगे कथा हे कौन कथा तुम सांगे मो मन जा तो सही सुंदरी पाखे चुप रही मु भाविली तुम्हें आगे कथा हो बोली छाड़ तुम्हें मत कह मु तुम भल लगुच आपण मो पर समस्त को भल लगे मो फैमिली नो तुमको पचार मो पर समस्त को पसंद माने मोर भी पसंद किंतु आपण मते पसंद करती तो तुम्हें मो पसंद नु खाली बाध्यवाधक कथा मोर पसंद से सुंदरी आनी कितु कौन करी मु बाध्य ही हाँ बोली कह आपण आपण को पसंद कह ये भावुं कौन पाई ना सेमती किसी ना मो फैमिली तुमको पसंद कर एमती भी मुझे पसंद से थे बाहरी हेले से बाहर तिष्टिले तेणु एवं निष्पत्ति मो पर छाड़ दे गोटे ग्लास पा मिल हाँ हाँ ये आणुची मीटिंग अटेंड करी परबिनि काहे ना मोडे काम रे बिजी अछि आ डोंट डिस्टर्ब मी ए नर्स को लेसन शिखेबा को पड़ ए फोटो मोर काम आसब मो सांगरे लगे कौन हुए आपे बुझी तुम्हारे किसी तो मैंने कौटी किसी प्लीज मत कह मधु जहाँ को बाहा हेबे तमे तांको फासर पकेबा को चाहुचो देखिबे ना मते किछि कहिबा पूर्वरु मो परे किछि अभिजोग आनिबा पूर्वरु प्रथमे तम गेस्ट को संभाल मुझे सहित धक्का और सी आसिक मो सहित धक्का मुझे मो बाटे जाऊली कितु सीए बोधे बाट भूली जाइंट
तेणु तांकु उचित बाट देखाओ। कौन है ना? आमे बे जीवा उचित। भाउज कौन है? तमें नथिला बेले ए नर्स सुजित को फासरे पकेबाकु चेष्टा करूथिला। तमें सावधान रहिबो मधु, एते सुंदर पिला आउ धनी घर पिला देखि ता नियत खराब हो जाइछि। पूरा आसी ताको उपरे पडुछि म। ना ना एमिथे नथिबो, आनी बहुत भलो छियो, तापरे भी से मोर बहुत भलो सांगो भी, से केबे भी एमिति करि परिबेनि। तमें दिजन बोधे किसी भूल बुझीच। भूल आमे बुझुनु मधु, तमें बुझुच। मधु बहुत सरल जाणीपारुनाहांती। हाँ परा मधु, से नर्स को टिके बोली भावनी, से जेमिति देखा जाउची से सेमिति जमा भी नुहे। आउ हाँ ए कथा एबे काहाकु कहिबनी, गेस्ट माने जानतु तापर कथा हबा, परे मु से नर्स कथा बुझिबी। मधु चलो। मधु को ए ईरा और कायरा मो विरुद्ध रे मतेबा पूर्वरु मु तांको संगरे कथा हबा उचित। तांको बुझेबा को पड़िबो जे निज जीवन रा निष्पत्ति नबा करु। मधु एते तरबर हबा ठीक नुह, तापर मते समय मिली जीव, मु ए पिलार प्रकृत चेहरा समस्तक सामना को आनी पारिबे। एबे आमे आसुचु। मम डैड चलो जीवा। बाबा मधु सहित कथा केमिति लागिला? किछि खास नै, किंतु हाँ से सुंदरी सहित धोखा ही मजा आसीगला। कौन है सुजित, आम मधु सा कथा तुम केमी लगला? तुम्हें तो किसी कहल नहीं? हाँ भल लगे। देखत आज्ञा मो पु को तो भल लगला, आउ कौन दरकार? एवं आपण मैने झीव को पचारत आम पु सागर कथाई केमी लगला, पुणी का आसबू। आपण माने एबे कोठ रहउछन्ते? आमे ग्रैंड प्लाजा होटल ले छु। आपण माने होटल ले काई कि रहउछन्ते? एठी के आम घर को चली आसंदु, आम घर बहुत बड़, एठी किछि असुविधा हबनी आपण माने कर। नाही जेजेमा, बाहा घर न होबा पर्यंत आमे होटल ले रहइबु, एठी रहइबाटा ठीक हबनी। सुंदरी गले कड़े जीवा पूर्व टे झलक देखी जाते। आज्ञा आम आसुचु, नमस्कार। भल लगला, बहुत भल लगला। ता बापा माँ भी बहुत सरल लगुच सतरे। इरा आम पाई गोटे भल प्रस्ताव आनी बहुत भल पाटे मो झीपी खोजी। अरे कौटे तुम्हें गेस्ट मैंने चली गले और समस्त तुम प्रिपरेशन को पसंद कर छते, समस्त प्रशंसा कर थले तुमरा। अनि तू कोड सिलु ये सुजित को फासा पकाउ थले? मधु जते बले भीतर को गले ए मैडम सुजित को जाई के फसेबा को चेष्टा करले।
ଦେଖେଇଥିଲି। ଏ ଦେଖୁ ନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ମତେ ଲାଗୁନି ଏଥର କିଛି ଠିକ ଅଛେ। ଏଟା କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆନି, ଏସବୁ କ'ଣ? ଅନୁରାଗ, ତମର ମୋ ଉପରେ ଭରସା ନାହିଁ? ଭାଉଜ, ମୁଁ ସେ କଥା କହିନି। ତାହେଲେ ଏ 2 ଟଙ୍କାର ମୁଣ୍ଡ ଗୋଟେ ନର୍ସକୁ ପଚାରିବା କ'ଣ ଦରକାର? ଭାଉଜ ପ୍ଲିଜ, ତମେ ଟିକେ 2 ମିନିଟ୍ ଶାନ୍ତ ରହିବ ଆଉ ତାଙ୍କ ସହିତ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର। ଏ ଅନୁରାଗ ଆରାଧ୍ୟା ପାଇଁ ଯେମିତି ହଉଥିଲେ, ଏବେ ଆନି ପାଇଁ ସେମିତି ବିହେଭ୍ କରୁଛନ୍ତି। ୟାର ଶୀଘ୍ର କିଛି କରିବାକୁ ପଡ଼ିବ। ଆନି, ତମେ କହ। ମୁଁ ଆରାଧ୍ୟାଙ୍କ ରୁମ୍ରୁ ତଳକୁ ଆସୁଥିଲି, ସେତିକିବେଳେ ସୁଜିତ ଫୋନ୍ରେ କଥା ହେଇ ମୋ ସହିତ ଧକ୍କା ହେଇଗଲେ ଆଉ ଜଷ୍ଟ ମୁଁ ପଡ଼ିଆକୁ ଯାଉଥିଲି ଆଉ ସେ ମୋତେ ଧରିନେଲେ। କଥା ତ ଏତିକି ଦେଖିଲ ଭାଉଜ, ଆଖି ଯାହା ଦେଖେ ବେଳେବେଳେ ସେଇଟା ଠିକ୍ ହେଇନଥାଏ। ନିଜ ମନରୁ କିଛି ଭାବି ନ ଦେଇ ପୁରା ଘଟଣାଟା ଜାଣିବା ନିହାତି ଦରକାର। ଇରା, ପୁରା ଘଟଣା ନ ଜାଣି ଏମିତି କହିବାଟା ଠିକ୍ ନୁହଁ। ଶୁଣନ୍ତୁ ସାନମା, ଗୋଟେ ବାହାର ଲୋକ ଉପରେ ଆପଣମାନଙ୍କର ଏତେ ଭରସା, ଦେଖିବେ ଭୋଗିବେ ଆପଣମାନେ ସମସ୍ତେ। ଶୁଣ ଭାଉଜ, ଆନି ମିଛ କୁହନ୍ତିନି। ଦେଖ ଭାଉଜ, ଏ କଥାକୁ ଏଇଠି ଶେଷ କର। ନୋ ଆର୍ଗ୍ୟୁମେଣ୍ଟ, ମୋର ଆନିଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କାହାକୁ ଭରସା କରି ଭୋଗିବା ନ ଭୋଗିବା ଏଇଟା ଗୋଟେ ଅଲଗା କଥା, କିନ୍ତୁ ତାଙ୍କ ପ୍ରେଡିକ୍ସନ୍ ତମ ମୁହଁରେ ଭଲ ଲାଗୁନି ଭାଉଜ। ସୋ ପ୍ଲିଜ୍, ତମେ ଟିକେ ଚୁପ୍ ରୁହ, ଯୁକ୍ତି କରନି। କାହିଁକି ଯୁକ୍ତି କରିବିନି? ଆପଣମାନେ ସମସ୍ତେ ଏବେ ଏଇ ସାଙ୍ଗେ ସାଙ୍ଗେ ଏ ନର୍ସକୁ ବିଦା କରନ୍ତୁ। ଘରେ ବାହାଘର ହବ, ଏଇ ଭଳିଆ ଗୋଟେ ଶସ୍ତା ଝିଅକୁ ଆପଣମାନେ ରଖନ୍ତୁନି, ଏବେ ହିଁ ବାହାର କରିଦିଅନ୍ତୁ, ତା ବଦଳରେ ଆଉ ଗୋଟେ ନର୍ସ ଆଣନ୍ତୁ। ସେ ଏଇଠି ରହିବେ ଆଉ ମୋର କେୟାର ନେବେ। ଆସବା ନାହିଁ, ଚାଲ। ଏରା ପୁଣି କି ନାଟକ ଆରମ୍ଭ କରିଦେଲା। ଅରୁନ୍ଧତୀ, ମତେ ଟିକେ ମୋ ରୁମ୍କୁ ନେଇ ଚାଲିଲ। ହମା, ଦେଖିଲେ ତମ ଏ ମା ପୁଅ ଏ ନର୍ସ ପାଇଁ ମତେ କେତେ କଥା କହିଲେ, ମତେ ମିଛ ପ୍ରମାଣିତ କରିଦେଲେ। ପ୍ରକୃତରେ ଏମାନେ ଚାହାନ୍ତିନି ମୁଁ ଯେ ମଧୁଙ୍କର ବାହାଘର ହଉ, କାରଣ ମଧୁ ଏଠୁ ଚାଲିଗଲେ ଘର କାମ କିଏ କରିବ? ଷ୍ଟପ୍ ଇଟ୍ ଇରା, ସେମି ଜମା କୁହନି। ସାନ ମା ଅନୁରାଗ ମଧୁକୁ ବହୁତ ଭଲ ପାଆନ୍ତି, ସେମାନେ କ'ଣ ପାଇଁ ଚାହିଁବେ ବାହାଘର ଭାଙ୍ଗିବା ପାଇଁ? ତା ଛଡ଼ା ଆନି ହେଉଛନ୍ତି ଷ୍ଟ୍ରଙ୍ଗ କ୍ୟାରେକ୍ଟରର ଝିଅ, ସେମିତି ଛୋଟ କାମ କେବେ କରିପାରିବେନି, ତମେ ଭୁଲ ବୁଝୁଛ। ଆରେ, ଯଦି ସେମିତି କିଛି କଥା ହେଇଥାନ୍ତା ତାହେଲେ ସୁଜିତ ଏଇ କଥାକୁ ନେଇକି ଅବଜେକ୍ସନ୍ କରିଥାନ୍ତେ। ସେ ତ ଏଠୁ ଆରାମସେ କଲେ, ହସ ଖୁସିରେ କଲେ, କାଲି ପୁଣି ସେ ଆସିବେ ବୋଲି କହିକି ଗଲେ। ସେମାନେ କହିକି ଗଲେ ସେମାନେ ଆସିବେ ବୋଲି, କିନ୍ତୁ ମତେ ଲାଗୁନି ଯେ ସେମାନେ ଏଇଠିକି ଆସିବେ। ଏମିତି କହନି ମା, ଏବେ ତ ସମସ୍ତେ ଏ କଥାରେ ରାଜି ହେଇଯାଇଛନ୍ତି ନା। ଖାଲି ରୀତିନୀତି ପାଇଁ ଯାହା କଥାବାର୍ତ୍ତା ବାକି ରହିଲା ସେଇଟା ହେଇଯିବ। ମାମା, ତମେ ଜମା ଚିନ୍ତା କରନି, ସବୁ ଠିକ୍ ହବ। ଇରା, ତମେ ଏ କଥାକୁ ଏଇଠି ଶେଷ କର ଆଉ ଜମା ବଢ଼ାଉନି କହୁଛି। ଚାଲ ମୋ ଆସ, ଭିତରକୁ ଆସ।
ମଧୁ, ସେ ଆନି ଆଉ ସୁଜିତ ଘଟଣା ତୁ କିଛି ଦେଖିଛୁ କି? ନା ମାମା, ମୁଁ ନଥିଲି, ପାଣି ଆଣିବାକୁ ଯାଇଥିଲି। କାଇରା ଦେଖିଛନ୍ତି? ହଁ ଆଣ୍ଟି, ମୁଁ ଦେଖିଛି। ସେ ଆନି ପୁରା ଉପରେ ପଡ଼ିକି ଏମିତି ହେଉଛି, ଆପଣ ପରା ସେ ଫଟୋରେ ଦେଖିଲେ। ଆନିର ମତଲବ ପୁରା ଅଲଗା, ପୁରା ଜଣାପଡ଼ୁଥିଲା। ବିଚରା ସୁଜିତ ତା ପାଟିରେ ଯାଉଥିଲା, ଇଏ ଜାଣି ଶୁଣିକି ଯାଇକି ତା ଦେହରେ ବାଡ଼େଇ ହେଲା। କାହା କଥା ଭୁଲ, କାହା କଥା ଠିକ, ଠାକୁରେ ମୋ ଝିଅର ଏ ପ୍ରସ୍ତାବରେ କିଛି ସମସ୍ୟା ନ ଆସୁ। ଏଇ ଘରର ଝିଅ ଉପରକୁ ଯେଉଁ ବିପଦ ଆସିବାକୁ ଯାଉଛି, ତାକୁ ସେଥିରୁ ମୁଁ କେମିତି ବଞ୍ଚେଇବି, କ'ଣ କରିବି? ଅନୁରାଗଙ୍କୁ ସେ ପିଲା ବାବଦରେ କହିଦେବି, କିନ୍ତୁ ମୋ ପାଖରେ ଏ କଥାର ପ୍ରମାଣ କ'ଣ? ପ୍ରଥମେ ପ୍ରମାଣ ଯୋଗାଡ଼ କରିସାରେ ତାପରେ କଥା ହେବି। ଅନିତ, ଆରେ ତୁମେ ଏ କ'ଣ କରୁଛ? କ୍ଲାସ୍ରେ ପାଣି ଫୁଲ୍ ହେଇ ତଳେ ପଡ଼ିଲାଣି। ଅନି, ସରି ସରି ଅନୁରାଗ, ମୁଁ ମୁଁ ଏବେ ପୋଛି ଦେଉଛି। ଚାଲ ଚାଲ, ତୁମେ ବସ ବସ ଏଇଠି। ଘରେ ଯାହା ସବୁ ହେଲା, ଯାହା ସବୁ ତୁମକୁ କୁହାଗଲା, ତାକୁ ନେଇ ତୁମେ ଚିନ୍ତାରେ ଅଛ ନା? ମୁଁ ଜାଣିଛି ତୁମକୁ କଷ୍ଟ ହେଇଛି, କିନ୍ତୁ ବିଶ୍ୱାସ କର ମୋତେ, ମୋର ତୁମ ଉପରେ ବହୁତ ଭରସା ଅଛି। ତୁମେ ଇରା ଭାଉଜଙ୍କ କଥାକୁ ଆଦୌ ମନକୁ ନିଅନି, ଜଷ୍ଟ ଇଗ୍ନୋର। ନା ଅନୁରାଗ, ମୁଁ ତାଙ୍କ କଥାକୁ ଧରିନି କି ମନକୁ ନେଇନି। ମୁଁ ଜାଣିଛି ମୁଁ କ'ଣ, କିନ୍ତୁ ମୋତେ କାହିଁ ଲାଗୁଛି ଇରା ମ୍ୟାଡ଼ାମ୍ ଆଉ କାଇରା ମ୍ୟାଡ଼ାମ୍ ଏ ପ୍ରସ୍ତାବକୁ ନେଇକି ବହୁତ ଜଲ୍ଦିରେ ଅଛନ୍ତି। ଦେଖୁନ, ଆଜି ସେ ପିଲା ଆସିଲା ଆଉ ଆଜି ପ୍ରସ୍ତାବ ଫାଇନାଲ୍ ବି ହେଇଗଲା। ସେ ପିଲାର ବ୍ୟାକ୍ଗ୍ରାଉଣ୍ଡ କ'ଣ, ସେ କ'ଣ କରୁଛି, କିଏ ପଚାରିଛନ୍ତି, କିଏ ଜାଣିଛନ୍ତି ନା କିଛି ବୁଝିଛନ୍ତି? ତାର କାରଣ ହେଲା ସେ ପିଲା, ଇରା ଭାଉଜଙ୍କର ପରିଚିତ ସେ, ତାପରେ ସିଏ ତାକୁ ଜାଣନ୍ତି, ଇରା ଭାଉଜ ଦାୟିତ୍ୱ ନେଇଛନ୍ତି। ହେଲା, ଠିକ୍ ଅଛି, କିନ୍ତୁ ଇରା ଭାଉଜଙ୍କ କଥା ଯେ 100% ସତ ଆଉ ସିଏ ଯାହା କହୁଛନ୍ତି ସେଇଟା ବେଦରକାର, ସେଇଟା ଭାବିବା କେତେ ଦୂର ଠିକ୍? ଯେତେବେଳେ ମୋତେ ନେଇ ତାଙ୍କ ମୁଣ୍ଡରେ ଭୁଲ ଧାରଣା ଆସୁଛି, ସିଏ ମୋତେ ଭୁଲ ଭାବୁଛନ୍ତି, ତାହେଲେ ସୁଜିତ ବାବଦରେ ବି ତାଙ୍କ ଧାରଣା ଭୁଲ ହେଇପାରେ। ଦେଖ, ତମେ ଇରା ଭାଉଜଙ୍କ ଉପରେ ରାଗିଛ, ସେଥିପାଇଁ ଏମିତି କହୁଛ। ରୁଦ୍ର ତାଙ୍କୁ ବିଶ୍ୱାସ କରେ, ଆଉ ଏମିତିରେ ବି ମୋତେ ରୁଦ୍ର କହିଛି ଆମେ ତାଙ୍କ ଉପରେ ଭରସା କରିବା ଦରକାର। ରୁଦ୍ର ଆଉ ଅନୁରାଗଙ୍କ ଭିତରେ ଏମିତି ସମ୍ପର୍କ ଯେ ରୁଦ୍ର ଯାହା କହନ୍ତି ଅନୁରାଗ ମାନିଯାଆନ୍ତି। ମୁଁ ଏ ସମ୍ପର୍କକୁ ନ ବିଗାଡ଼ି ଏମିତି ପ୍ରମାଣ ଆଣିଦେବି ଯେ ଏ ଦୁଇ ଜଣ ଯାକ ତାଙ୍କ ଭଉଣୀର ସୁଜିତ ସହିତ ବାହାଘର ପ୍ରସ୍ତାବକୁ ଭାଙ୍ଗିଦେବେ, ସେ ଫ୍ରଡ୍ ହାବୁଡ଼ରୁ ମଧୁ ବଞ୍ଚିଯିବେ। କହଲା, ପୁଣି ଭାବନା ଭିତରେ ହଜିଗଲ? ଚାଲ, ଆମେ ଯାଇକି ସମୟ ବାହାରେ ବୁଲି ଆସିବା, ଦେଖିବା ତମ ମୁଡ଼ ଠିକ ହେଇଯିବ। ଚାଲ। ନାଇଁ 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 ଅନୁରାଗ, ମୁଁ ମୁଣ୍ଡରେ ଟିକେ ବିନ୍ଧିଲା ଭଳିଆ ଲାଗୁଛି, ମୁଁ ଟିକେ କଫି ପିଉଛି, ପ୍ଲିଜ। ହଁ, କାଇରା ଏତେ ରାତିରେ କୁଆଡ଼େ ଯାଉଛନ୍ତି? ମଧୁଙ୍କ ପ୍ରପୋଜାଲକୁ ନେଇକି ଇରା ମ୍ୟାଡ଼ାମ୍ କାଇରା ମ୍ୟାଡ଼ାମ୍
ଯେମିତି ତରବର ହଉଥିଲେ। ଏ ଦୁଇ ଜଣଙ୍କୁ ଦେଖିକି ଲାଗୁଛି ଏ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଗୋଟେ ପ୍ଲାନିଂ ଚାଲିଛି। ନା, ମୋତେ କାଇରା ମ୍ୟାଡ଼ାମ୍ଙ୍କ ରୁମ୍କୁ ଯାଇକି ଦେଖିବାକୁ ପଡ଼ିବ। ହୁଏତ ଏ ପ୍ଲାନିଂ ବାବଦରେ ମୋତେ କିଛି ସୁରାଗ ମିଳିଯିବ। ସନ୍ଦେହ କଲା ଭଳିଆ ତ କିଛି ସୁରାଗ ମିଳୁନି। ବୋଧେ ଏଥିରୁ ମୋତେ କିଛି କ୍ଲ୍ୟୁ ମିଳିଯିବ। सिद्धार्थ टीवी एबे समस्त डीटीएच रे उपलब्ध। भरपूर मनोरंजन पाई दिस टीवी चैनल नंबर 1311, एयरटेल डीटीएच चैनल नंबर 600, सन डायरेक्ट चैनल नंबर 657, टाटा प्ले चैनल नंबर 1757, वीडियोकॉन डीटीएच चैनल नंबर 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदारे सिद्धार्थ टीवी देखि परनथिले निजो केबल किंबा डीटीएच ऑपरेटर को शीघ्र जोगाजोग करंतु।